ଆମେ ତ ଆଉ ଗାଡ଼ି ଭଡ଼ା ସାରିକି 25-30 ଥର ଏଠିକି ଆସିପାରିମୁନି, ସେ କ୍ଷମତା ଆମର ନାହିଁ। ମୁଁ ଘଟଗାଁ ବାଣକାଣ୍ଡରୁ ମୋ ଘର, ପର୍ଶୁରାମ ମିଶ୍ର ଥିଲେ ମୋ ସ୍ୱାମୀ ଥିଲେ ହୋମଗାର୍ଡ଼ରେ ଘଟଗାଁ ଥାନାରେ, ସିଏ ତାଙ୍କର ଥିଲା 440 ନା କ'ଣ ତାଙ୍କର ବ୍ୟାଚ୍ ନମ୍ବର, 440 ବୋଧେ 445 ତାଙ୍କର ବ୍ୟାଚ୍ ନମ୍ବର ଥିଲା। ଏସ୍ପିଙ୍କି ମୁଁ ବହୁତ ଦେଖା କଲି, ପିଲାମାନଙ୍କୁ ନେଇକିରି ଏସ୍ପି ମୋ କଥା ଗ୍ରହଣ କଲେନି ବୋଲି ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଆସିକି ମୁଁ ଦେଖା କଲି। କଲେକ୍ଟର ପାଖକୁ ବି ଯାଇଥିଲି, କଲେକ୍ଟର ସାର୍ଙ୍କ ପାଖକୁ 7 ମାସ ଗଲି ଗ୍ରିଭାନ୍ସରେ, 7 ମାସ ବି ସିଏ ପ୍ରତିଶ୍ରୁତି ଦେଲେ ରଖିଦେମୁ ପୁଅର ଡକ୍ୟୁମେଣ୍ଟସ୍ ମାଗିକି ନେଲା, ଆଉ କିଛି କାମ କଲେନି। ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି, ଅନ୍ତନାୟକ ବି ଦେଖା କରିଥିଲି, ଯାଇକି ଦରଖାସ୍ତ ଦେଇଥିଲି, ଅନ୍ତନାୟକ ବି କହିଲେ ହଁ ଏଟା ମୁଁ ବୁଝାବୁଝି କରିକି ରଖାଇଦେବି। ଆଉ ଅନ୍ତନାୟକ ଆମର ଯେଉଁ ଢେଙ୍କୁକଟର ଅଛନ୍ତି, ଯେଉଁ କି ମନ୍ତ୍ରୀ ଗୋଟେ ଅଛନ୍ତି ତଳେ ଅନ୍ତନାୟକ। ଆଚ୍ଛା, ଆପଣଙ୍କର 25 ବର୍ଷ ସରକାର ବିଜେଡି କିଛି ଆପଣ ଶୁଣିନଥିଲେ? ବିଜେଡି ବେଳେ ତ ସେ ନଥିଲେ, ସେ ଥିଲେ ଠିକ୍ ସେ ଥିଲେ, ଆଉ ଏଇ ବର୍ଷେ ହେଲା, ଅଗଷ୍ଟ 2 କି ବର୍ଷ ହେଲା। ଆଉ ବିଜେଡି ସରକାର ଶୁଣିଲେନି, ବିଜେଡି ସରକାର ମୁଁ ସବୁବେଳେ ତାଙ୍କ ପାଖକୁ ଧାଇଁଲି, କଲି, ଧରିଲି ନେତା ମନ୍ତ୍ରୀ ଇଲେକ୍ସନ୍ ଟାଇମ୍ରେ କାଳେ କରିଦେବେ ବୋଲି, ଇଲେକ୍ସନ୍ ଟାଇମ୍ରେ ଜମା କେହି ଶୁଣିଲେନି। ଲାଷ୍ଟକୁ ଏମାନେ ପ୍ରତିଶ୍ରୁତି ଦେଇଛନ୍ତି ତ କରିଦେବେ ବୋଲି ମୋହନ ମାଝୀଙ୍କୁ ଦେଖା କଲାଠୁ ସେ କହିଲେ ଯେ ଘରେ ଗୋଟେ 80 ବର୍ଷର ବୁଢ଼ୀ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, ସେ ପଡ଼ିଛନ୍ତି ପୁଅ ଚିନ୍ତାରେ, 4 ମାସ ପୁଅ ଯିବାର ବ୍ରେନ୍ ଷ୍ଟ୍ରୋକ୍, ହଠାତ୍ କି ବସିଥିଲେ, ଚିନ୍ତା କଲେ କଲେ ଆମେ ଛୁଆମାନଙ୍କୁ ଧରିକି କେମିତି ରହିମୁ, ଜଣେ ମଣିଷ ରୋଜଗାରିଆ ଥିଲେ, ସେତିକି ରୋଜଗାର ବନ୍ଦ ହୋଇଗଲାଠୁ ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା, ବିଛଣାରେ ଝାଡ଼ା ପଡ଼ିଥିଲା, ତାଙ୍କର କରୁଛି 3ଟି ଝିଅ 1ଟି ପୁଅ, ଚଳିବା ବହୁତ କଷ୍ଟ ଘରେ। କହିଛନ୍ତି ତ ପାଇବେନି, ମୋର କହିଲି ତ ସେ ତାଙ୍କର ନେଲେ କହିଲେ କାଗଜ ଦେଇଛ ତ ଆଉ କରାଯିବ ବୋଲି କହିଛନ୍ତି, କ'ଣ କରିବେ ମୁଁ ଆଉ କେମିତି ଜାଣିବି ତାଙ୍କର ମନ୍ତ୍ରୀ ବାବାର କଥା। ଆଉ ମୋତେ ତ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ପାଇବ ବୋଲି କହିଛନ୍ତି, ତାଙ୍କର ତାପରେ କ'ଣ ସେମାନେ କରିବେ, ସେମାନେ ତ ବଡ଼ ବଡ଼ିଆ ଲୋକ, ଆମେ ତ ଆଉ ଗାଡ଼ି ଭଡ଼ା ସାରିକି 25-30 ଥର ଏଠିକି ଆସିପାରିମୁନି, ସେ କ୍ଷମତା ଆମର ନାହିଁ। ବହୁତ କଷ୍ଟରେ ଲୋକଙ୍କୁ ଧରିକି ମୁଁ ଆସିକି ପହଞ୍ଚିଛି, ଆଉ ମୁଁ ତ ସବୁବେଳେ ଆସିପାରିବିନି, ହେଇଯିବ ବୋଲି ଆଶା ଅଛି, ଯଦି ନ ହେବ ଆପଣମାନେ ଯାହା ଯେମିତି କରିବେ ଆଉ।